24/9। 24/9/2000। ବାବୁ। ସମସ୍ତଙ୍କୁ ନମସ୍କାର। ଉପସ୍ଥିତ ଆମ ବନ ସୁରକ୍ଷା ସମିତିର ସଭାପତି ମହୋଦୟ ବୈଷ୍ଣବ ବାବୁ, ଉପସ୍ଥିତ ଆମର ସାର୍ ଏବଂ ବନ ସୁରକ୍ଷା ସମିତିର ସମସ୍ତ ସଭ୍ୟ ସଭ୍ୟାଙ୍କୁ ଆଜିକାର ଏଇ ଯେଉଁ ସଭାର ସ୍ୱାଗତ ଜଣାଉଛି। ଆଜିକାର ଏଇ ଯେଉଁ ବୈଠକ, ଆମେ ଗତ ମାସରେ ଆମେ କଥା ହେଇଥିଲେ, ମାସକୁ ମାସ ଆମେ ଗୋଟେ ବୈଠକ, ଆମେ ଏମିତି ନୁହେଁ କି ଆମେ ଗୋଟେ ଡେଟ୍ ଫିକ୍ସ କରିଦେଲେ ଆହୁରି ଭଲ ହେବ, ନାଇଁ କି? ଆଜ୍ଞା। କାହାକୁ ଆଉ ଡାକିବା ପାଇଁ ପଡ଼ିବନି। ସେଇ ସବୁ ଗାଁରେ ଡେଟ୍ ଫିକ୍ସ ହେଇ ସାରିଛି। ଖାଲି ତୁମ ଗାଁ ଆଉ ଗୋଟେ ଦୁଇଟା ଗାଁ ଏମିତି ବାକି ରହିଛି। ତ ଆମେ ଗୋଟେ ଡେଟ୍ ଫିକ୍ସ କରିଦେଲେ ସବୁଦିନ ଗୋଟେ ଗୋଟେ, ତ ଆପଣମାନେ ଆପଣଙ୍କ ଏରିଆରେ ଯେଉଁ ବନ୍ୟଜନ୍ତୁ ଆସୁଛନ୍ତି କହୁଛନ୍ତି ସବୁବେଳେ, ଯେଉଁ କ୍ଷୟକ୍ଷତି ହେଉଛି କି, ଧାନ ଫାନ ବିଲ ଫିଲ ମାଡ଼ୁଛନ୍ତି, ନଷ୍ଟ ହେଉଛି? ଖାଇ ଆଜ୍ଞା। ନାଇଁ ସାର୍, ତାର ପାଇଁ ଇଏ ଆପ୍ଲିକେସନ୍ ଦେଉଛନ୍ତି କି ନାଇଁ ଅଫିସରେ? ଏବେ ସାଙ୍ଗେ ସାଙ୍ଗେ ମାନେ ଇନସେଣ୍ଟିଭ୍ 10-15 ଦିନ ଭିତରେ ମିଳିଯାଉଛି। ତ ଯଦି ବି ନାଇଁ ହେଉଛି, ମୋତେ ସାଙ୍ଗେ ସାଙ୍ଗେ, ମୋ ନମ୍ବର ତ ରଖିଛନ୍ତି, ମୋତେ ଜଣେଇବେ। ମୁଁ ଫରେଷ୍ଟର କିମ୍ବା ଫରେଷ୍ଟ ଗାର୍ଡ଼କୁ ଜଣେଇବି। ଯଦି ସେମିତି କ୍ଷୟକ୍ଷତି ହେଉଛି, ସାଙ୍ଗେ ସାଙ୍ଗେ ଆପଣଙ୍କର ସର୍ଭେ ହେବ। ଜମି ପଟା, ଯେଉଁଟା ଜମି ପଟା ଅଛି, ସେ ତାର ଏରିଆର ଯେତିକି ଖାଇଥିବେ, ଏକର ପ୍ରତି ଯଦି ଧାନ ଜାତୀୟ ଫସଲ ଯଦି ନଷ୍ଟ ହେଉଛି, ଏକର ପ୍ରତି 20,000 ଟଙ୍କା ମିଳିବ, ବୁଝିପାରିଲେ? ଆଉ ଯଦି ଅର୍ଥକାରୀ ଫସଲ ମାନେ ପନିପରିବା ଜାତୀୟ ଯଦି ଖର୍ଚ୍ଚ କ୍ଷତି ହେଉଛି, ତାହେଲେ 25,000 ଟଙ୍କା ମିଳିବ। ଏମିତି ଯଦି ଘର ଡାଇରେକ୍ଟ ପୁରା ଭାଙ୍ଗି ଦେଉଛି, ଘର ପୁରା ଭାଙ୍ଗି ଦେଉଛି, ତାହେଲେ ଗୋଟେ ଘର ମିଳିବ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଗୋଟେ ଘର ମିଳିବ ଯଦି ଘର ପୁରା ଭାଙ୍ଗି ଦେଉଛି। ନଷ୍ଟ। ଟିକେ ଅଧେ ଯଦି କ୍ରପ୍ ଡ୍ୟାମେଜ୍, ଏମିତି ଟିକେ ଅଧେ ଫାଟି ଫୁଟା ଯାଉଛି, ଝରକା ମାଟି ଦେଉଛି କି କରିଦେଉଛି ଟିକେ ଅଧେ, ତାହେଲେ 10ରୁ 20 ହଜାର ଟଙ୍କା, ଘରର ଇଏ କଣ୍ଡିସନ ଦେଖିକି 10ରୁ 20 ହଜାର ଅନୁକମ୍ପା ବି ମିଳିବ, ବୁଝିପାରିଲେ? ଆଉ ହାତୀ ଆସିବା ସମୟରେ ମାନେ ଇଏ କରିବେ ନାହିଁ, କେହି ମାନେ ଡିଷ୍ଟର୍ବ କରିବେନି। ତା ରାସ୍ତାରେ ତାକୁ ଯିବା ପାଇଁ ଦେବେ। ଆମର ଯାହା ବି କ୍ଷତି ହେଇଥିବ ତାକୁ ଦିଆଯିବ। ହାତୀ ନଷ୍ଟ କରିବ ନାହିଁ। କ'ଣ ପାଇଁ ନଷ୍ଟ କରୁଛି ନା ଚାରିପଟୁ ତାକୁ ଘେରା ଯାଉଛି, ହଁ କି ନାହିଁ? ଯୁଆଡ଼େ ଆସିଲେ ବି ସମସ୍ତେ ଘେରି ଦଉଛେ, ତ ତାର ଯିବା ବାଟ ବଣା ହେଇଯାଉଛି। ସେ ତାର ଯିବାର, ସେ ତ ଗୋଟେ ଜନ୍ତୁ କି ନାହିଁ? ତାର ବି ତ ପେଟ। ତାର ବି ତ ପେଟ ଅଛି କି ନାହିଁ? ତାକୁ ଆମେ ନଷ୍ଟ କଲେ କି ଆମେ ମାନେ ଜଙ୍ଗଲ ଭାଙ୍ଗିଲେ ବୋଲି ସେ ଆମ ଜିନିଷକୁ ଖାଉଛି, ହଁ ନା? ଖାଦ୍ୟ ନାହିଁ ଆଉ। ଖାଦ୍ୟ ନାହିଁ ଜଙ୍ଗଲ, ସେମିତି ଖାଦ୍ୟ ନାହିଁ ବୋଲି ଆମର ସେ ମାରୁଛନ୍ତି। ତ ସାମ୍ନା ଆଡୁ ମାରୁ। ତ ଅନୁକମ୍ପା ଯେତେବେଳେ ବି ଯାହା ନଷ୍ଟ ହେଉଛି ମୋତେ ଜଣେଇଲେ ତାର ସର୍ଭେ ପାଇଁ ମୁଁ ପଠେଇବି। ଅନୁକମ୍ପା ବି ମିଳିବ ଭଲ ଠିକ୍, ମାନେ ଆକାଉଣ୍ଟ ନମ୍ବର ତୁମର ଯେଉଁଟା ଚାଲିଛି ସେଟା ଦେବେ, ଜମି ପଟା ଦେବେ, ସେଇ ତାର ଗୋଟେ ଫଟୋ ଲାଗିବ, ଫଟୋ ଟିକେ ଟିକେ ଏମିତି ଦେଇତେ ପଡ଼ିବ, ହେଲା? ବିନା ପଟା ଜାଗାରେ ତ ଆଜ୍ଞା ମିଳିବନି। ନାଇଁ, ବିନା ପଟାରେ ମିଳିବ ନାହିଁ। ସେଇଟାକୁ ଶୋ କରିକି ଆମେ କେମିତି ବ୍ୟବସ୍ଥା ହେବ ବସନ୍ତୁ। ଆଉ ଯେଉଁଟା ମୁଁ ଗତ ମାସ ଆଲୋଚନା କରୁଥିଲି, ଆପଣଙ୍କର ଏଇ ମାସ ସରିଗଲା, ରିଭଲଭିଂ ଫଣ୍ଡର ଯେଉଁ ଦିଆ ହେଇଥିଲା ତାର ସରିଗଲା। ଆପଣମାନେ ଯୋଗାଡ଼ କରିକି ସେଇ ପଇସାଟାକୁ ପୁଣି ଡିପୋଜିଟ୍ କରନ୍ତୁ। ଆଉ ସାଙ୍ଗେ ସାଙ୍ଗେ ଯେତିକି ପଇସା ଅଛି ଭାଗ କରି ଅଧିକା ଅଧିକା ବି ଦେଇଦେବା, ଆଉ ଥରେ କାମରେ ଲଗାନ୍ତୁ। ପଇସାଟା ରଖିବା ନାହିଁ, ଦେଉଥିବା ନେଉଥିବା। ତ କେବେ ଏଟା କେବେ ଇଏ ହେବ, ମାନେ ଉଠେଇବାର କେବେ ଇଏ ହେବ? ସାର୍, ଦିନେ ଯାଇ ଚିଠି କରିଦେବା, ଆଉ ଥରେ ପାଇପାରିବେ। ଆମର ତ ଇଏ ସିଗ୍ନେଚର ଅଛି ନା, ମ୍ୟାଡ଼ାମକୁ ଡାକିଦେବା, ସାଙ୍ଗେ ସାଙ୍ଗେ ହେଇଯିବ। ବେକାର ମାନେ ଇଏ ହେଇଯିବ ନା, ମାନେ ଫୋନ୍ କରିବ, ଡାକିବ, ଏଇଠି ଆସିକି ବି ଆମେ ନେଇକି ଡିପୋଜିଟ୍ କରେଇଦେବା, ହେଲା? ଆଉ ଆଉ କ'ଣ ସମସ୍ୟା ଅଛି କୁହ। ସମସ୍ୟା କହିଲେ ସେଇ ଆଜ୍ଞା ହାତୀ କଥା ନି ଆଉ। ନାଇଁ, ହାତୀ କଥା ତ ମୁଁ କହିଲି। ଯେତେବେଳେ ଯୋଉଟା ଡ୍ୟାମେଜ୍ ହେଉଛି ଜିନିଷଟା, ମାନେ ଧାନ ଫସଲ, ତାର ମିଳିବ ଯେତିକିଟା ଏରିଆ ଆମର ଇଏ ହେଇଛି। ଲାଇଟ୍ ଆମେ ଏଇ ସୁଧ ପଇସାରେ, ଏଇଟା ଆମ ପଇସା, ଆମେ ସୁଧ ପଇସାରେ ପାଞ୍ଚ ଛଅଟା ଲାଇଟ୍ ବି କିଣି ପାରବା। ଆଜ୍ଞା ହଁ। ବୁଝିପାରିଲେ? ଆଜ୍ଞା, ଠିକ। ଏଇ ସୁଧ ପଇସାଟାକୁ ଇଏ କରିକି ଆମେ ଲାଇଟ୍ ବି କିଣି ହେବ। ଆମ ପାଖରେ ଯୋଉ ସୁଧ ପଇସା ବଢିକି ବି ଅଛି, ଆଜ୍ଞା, ବଢିକି ତ। ସେଇଟାକୁ ଶୋ କରିକି ବି ଆମେ ଚାରି ପାଞ୍ଚଟା ଲାଇଟ୍, କେତେଟା ଗ୍ରୁପ୍ ଚାରିଟା ନେଇଛନ୍ତି ଗ୍ରୁପ୍ ଲୋନ୍, ଏଥର ଚାରିଟା କିଣିଦେବା। ଆଜ୍ଞା, ପ୍ରତ୍ୟେକ ଗ୍ରୁପ